ମାଛ ଧରିବାକୁ ଯାଇ ଯୁବକ ନିଖୋଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକେଇ ଗ୍ରାମର ପାଟନାଳୀ ନିକଟରୁ ଜାଲ ପକାଇ ମାଛ ଧରୁଥିବା ବେଳେ ସ୍ଥାନୀୟ ଗ୍ରାମର ଯଶବନ୍ତ ରାଉତଙ୍କ ପୁଅ ସଞ୍ଜୟ ରାଉତ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଓ ନିଶ୍ଚିନ୍ତକୋଇଲି ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଲଗାଣ ବର୍ଷାରେ ବିଲ ପାଟନାଳୀରେ ପ୍ରବଳ ପାଣି ଯୋଗୁଁ ମାଛ ଧରିଲା ବେଳେ ଭାସି ଯାଇଥିବା ଅନୁମାନ କରାଯାଉଛି। ନିଶ୍ଚିନ୍ତକୋଇଲିରୁ ପତିତ ପାବନ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।